সামান্য নিভাত ভীম খাই খাই করে পড় হলি আহিছু যে বড়ি বড়ি কথা কହୁଛୁ আ তোর বড়ি মা ছড়াই দেবি বে আ মোর आज मु मानुछि राजा आज मु मानुछि धर्म थिला धर्म अछि धर्म रहिबो नाई राजा नाई रहिबो अधर्म धर्म थिला धर्म अछि किंतु आगकु रहिबनी धर्म द्वापरर अंत होई जेतेबेले कलिर आगमन हबो मन रख राजा द्वापरर अंत होई जेतेबेले कलिर आगमन हबो से कलि जुगरे मु आसीबी पुड़िए पृथ्वी पृष्ठ को सांगरे आनिबी राजा पांच अनुचर हिंसा लोभ काम क्रोध मोह ए पांच अनुचर को सांगरे नहीं आसीबी मुए पृथ्वी वक्ष को सेदिन कहीं तुंडरे उच्चारण करेंगे नहीं धर्म समस्त हेबे अधर्मर सेवक मन रख द्वापरर अंते कलिर आगमन से कलि जुगरे अधर्म आसीब पृथ्वी को एक छत्रपति होई करिब आज मु जाउछि राजा आज मु जाउछि जा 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 जत शीघ्र पारिस राज्य छाड़ी जारी जा आल मोर रूप किशोरे भर जाकी चांद बदना आल मोर रूप किशोरे भर जाकी चांद बदना तू की मोरिल नयना तू की मोरिल नयना कौन शुणी तो कथा शुणी कौन पथ कर बीनती मो भारती सुर सेनापति पथ कर बीनती कौन कहलु छाड़ू जेबी
ନା ସବୁଜ ବନାନୀର ଅନେକ ରଙ୍ଗ ବୋଲି ହେଲେ ସତରେ ସତରେ ମୁଁ କ'ଣ ତୁମକୁ ଭଲ ପାଇ ଭୁଲ କରିଛି ନା ପ୍ରିୟତମ ନା ଥରୁଟିଏ ତୁମ ପ୍ରିୟାକୁ ଦେଖି ଯାଅ ତୁମ ବିନା ବଞ୍ଚିଛି କି ମରିଛି ବୋଲି ଭଉଣୀ ତୁ କ'ଣ କାନ୍ଦୁଛୁ? ହଁ ଭାଇ ତୁ କାନ୍ଦି କାନ୍ଦି କାତ ପିଣ୍ଡଟେ ହେଇଗଲି ଭଉଣୀ। ସତରେ ଭାଇ ତୁ ଯାହା ପାଇଁ ଝୁରି ଝୁରି ଏଇ କାନ୍ଦୁଛୁ ନା ହଁ ସେ ବର୍ତ୍ତମାନ ରାଜା ଚନ୍ଦ୍ରାସ୍ୟ ହାତରେ ବାଧି ଅଛନ୍ତି। ନା ଭାଇ ନା ହଁ ଭଉଣୀ ତୁ ଯାହା ପାଇଁ ସେ କାନ୍ଦି କାନ୍ଦି କାଟ ପିଣ୍ଡ ତ ହେଇଗଲୁନି ସେ ବର୍ତ୍ତମାନ ରାଜା ଚନ୍ଦ୍ରହାସ୍ୟ ହାତରେ ବନ୍ଦି ଅଛନ୍ତି ଭଉଣୀ। ଭାଇ ବୁଝିଲୁ ଭଉଣୀ? ଏ ଆପଣ କ'ଣ କହି ଯାଉଛନ୍ତି ହଁ ଭଉଣୀ ତୁ ଯା ସେ ଚନ୍ଦ୍ରହାସ୍ୟ ଗୋଟିଏ ଧର୍ମ ଦେବତା ନିଶ୍ଚୟ ସେ ତୋ ସ୍ୱାମୀକୁ ଉଦ୍ଧାର କରିବି। ହଁ ମୁଁ ସେଇ ଚନ୍ଦ୍ରହାସ ରାଜାଙ୍କ ପାଖକୁ ଯାଇ ମୁଁ ସେଇ ମଥା ସିନ୍ଦୁରକୁ ମୁକ୍ତି କରି ଆଣିବି। ନିଶ୍ଚୟ ହଁ। ଭଉଣୀ। ତେବେ ମୁଁ ଯାଉଛି ଭାଇ ହଁ ଭଉଣୀ। ତେବେ ମୁଁ ଆସୁଛି ହଁ ଭଉଣୀ ତୁ ନିଶ୍ଚୟ ଯା। ପ୍ରିୟତମ ମୁଁ ଆସୁଛି ହଁ ମୁଁ ତୁମ ପାଖକୁ ଆସୁଛି ଆରେ ରେ ସେ ଚନ୍ଦ୍ର ହାସକୁ ଯାଉଛି ବର୍ତ୍ତମାନ ସେଇ ବାଟରେ ସେ ଅଧର୍ମ ଆଉ ସେ ସେନାପତିର ଭଉଣୀ ମୋହନୀ ତୁ ନାହିଁ ନା ମୁଁ ବି ତ ପଛେ ପଛେ ଆସି সেনাপতি গুরুদেব অপূর্ব সুযোগ কোন অপূর্ব সুযোগ গুরুদেব ତମେ ଜାଣିନ ସେନାପତି কহিল গুরুদেব ରାଜା ଚନ୍ଦ୍ରହାସ ସହିତ ଯୁଦ୍ଧ ଚାଲିଛି ପାଣ୍ଡବ ମାନଙ୍କର হ্যাঁ ଆଉ ସେଇ ଯୁଦ୍ଧରେ ଅବତୀର୍ଣ୍ଣ ହୋଇ ବିରାଟ ସର୍ଦ୍ଦାର ଯୁଦ୍ଧ କରୁଛି ପାଣ୍ଡବ ମାନଙ୍କ ସହିତ ବର୍ତ୍ତମାନ କଳିଙ୍ଗ ନଗରରେ ସମସ୍ତେ ଯାଇଛନ୍ତି ଯୁଦ୍ଧ କ୍ଷେତ୍ରକୁ গুরুদেব ସେଇ କଳିଙ୍ଗ ନଗରରେ କେବଳ ରହିଛି ଏକା ସେ ମୋହିନୀ সে ছোড়া মইনা ধরনি গুরুদেব দেখো দেখো কেমিতি এ দাগ ଅଛି দেখো ହଁ ସେନାପତି ଦେଖିପାରୁଛି ସେଦିନ ସେ ଜଙ୍ଗଲୀ କନ୍ୟା ମୋହିନୀ ତୁମ କାଳରେ ଏକ ଶକ୍ତ ଚାପୁଡ଼ା ମାରିଥିଲ দেখুছে গুরুদেব ଆଉ ସେ ଶକ୍ତ ଚାପୁଡ଼ାର ଦାଗଟା ଏଯାଏ ଲିଭିନି ହେଲେ ସେନାପତି গুরুদেব ତମେ ଚିନ୍ତା କର ନା ବର୍ତ୍ତମାନ ଆମେ ଯିବା କଳିଙ୍ଗ ରାଜ୍ୟକୁ ଆଣିବା ସେ ମୋହିନୀ କନ୍ୟା ତା ମଥାରେ ଦେବ ତମେ ସିନ୍ଦୁର ଆଉ ତମେ ହେବ କୌଣ୍ଡିନ୍ୟର ରାଜା ସେ ମୋହିନୀ ହେବ তেবে চালন্ত গুরুদেব ଜଳ ସେନାପତି গুরুদেব ବିଳମ୍ବରେ ନାହିଁ ପ୍ରୟୋଜନ ଆଣିବା ସେ ମୋହିନୀ କନ୍ୟା ସତରେ ମୁଁ ଆଉ ଦୌଡ଼ି ପାରିବିନି ହଁ ହଁ ଏଇ ବୃକ୍ଷ ମୂଳରେ କିଛି
ସମୟ ଅପେକ୍ଷା କରିବି। ହଁ আলো মোহনে আলো মহিল সেই দিনের কথা মনে পকালো। এই যে দেখো ପାଞ୍ଚ ଆଙ୍ଗୁଠିର ଦାଗ ଏପର୍ଯ୍ୟନ୍ତ ଲିଭିରିଲ। ସେନାପତି ଆପଣ ଦୟାକରି ମତେ ଯିବାକୁ ଦିଅନ୍ତୁ। ଅନ୍ୟାନ୍ୟ ଯାଉନ ତୋତେ କିଏ ଧରିଛି କିଲୋ ଯାଉନ। ଥରୁଟିଏ ମୋ କଥା ଶୁଣି ଯାଆନ୍ତୁ। ଆଲୋ ମୋହିନିଲ ଆଲୋ ମୋ ରୂପ କିଶୋରୀ ଭାରି ଯାକି ଚାନ୍ଦ ବଦନା। ଆଲୋ ମୋ ରୂପ କିଶୋରୀ ଭାରି ଯାକି ଚାନ୍ଦ ବଦନା। ତୁ କି ମରିଲ ନୟନା ତୁ କି ମରିଲ ନୟନା। ରାଜ କଥା ଜଗନା ଛାତି ଭିତରେ ଲେଖି ଦେଇଛି ପ୍ରେମ ଠିକଣା। ତୁ କି ମରିଲ ନୟନା ତୁ କି ମରିଲ ନୟନା। কিশোরী ভারি যাকি চাঁদ বদনা। তুকি মরিল নয়না তুকি মরিল নয়না। লো মহিল চান্দ পরি সোনা গুরি সভা পায়ে চমক মণ্ডল। তরূপ দেখিলে মতে করে পাগল তরূপ দেখিলে মতে করে পাগল। আলো মোহিনী রাজ পাইকি আউ ডর না হসিতে বসি অঙ্কে ধরে দেল তোমার। মোহিনী তু কি বলিল নয়না কি মরিল নয়না। আলো মো রূপ কিশোরী ভারি যাকি চাঁদ বদনা। তুকি মরিল নয়না তুকি মরিল নয়না। হন্নানে এলো মোহিল ମୋ କଥା ମାଡ଼ି ଚାଲ। ମୁଁ ସତ କଥା କହୁছিল ମୁଁ ତତେ ବହୁତ ଭଲ ପାଉছিল ଆଉ ଭଲ ପାଉଛି। ଦେଖିଲୁ ମୋ ଗୁରୁ କ'ଣ କହିଛନ୍ତି ବୁଝିଲୁ। ହେବୁ ଏଇ କଣ୍ଟିନ୍ୟ ସିଂହାସନରେ ମୁଁ ହେବି ରାଜାଲୋ ଆଉ ତୁ ହେବୁ ମୋର ପାଟ ରାଣୀ। ମୁଁ ଭାରତୀ ଶୁଣ ସେନାପତି। କ'ଣ ଶୁଣିବି ତୋ କଥା ଶୁଣିବି କିଲୋ କ'ଣ କହିଛୁ। ଦିଆ ପଥ କରିବି ନତି। ମୁଁ ଭାରତୀ
ଛାଡ଼ି ଦେବି ଚାଉଳ মাখি অটে বড় দুঃখী মুজেরি মাখি অটে বড় দুঃখী পাপি বলারা তু পাপি মতি হো মো ভারতী সুরস নাপতি ছাড়বি অপথ কর বিনতি ছাড়বি অপথ কর বিনতি ଚାଉଳ ତୋତେ ଧରିକି ଦିଲେ ଚାଉଳ ହେଲୋ ବୋହିଲିଲ ମୁଁ ସତ କଥା କହୁଥିଲି ମୋ କଥା ମାନି ଯା ହେଲୋ ଧନ ତତେ ଭଲ ପାଉଥିଲ ଭଲ କୁଚ କୁଚ ହଉଥିଲ হস্তিনাপুরারা চন্দ্রবাসবী অতি রূপে মোরা করিছি বরণা ତତେ ପତିରେ ତ ଗ୍ରହଣ କରିଥିଲ ହେଲେ ଛାଡ଼ି ମିଳିଲ ହେଲେ ମଧ୍ୟ ମୁଁ ଭଲ ପାଉଛି চন্দ্রহাস সাথে হরিণ সমরা বন্দী হইছন্তি মো মথা সিঁদুরা ତତେ ସିନ୍ଦୁର ଦେଇଛି ছন্তি মো মথা সিঁদুরা মুক্তি করি মো আনিবি তাহাଙ୍କୁ সাধু সুদর্শনর হে ভারতী ভারতী সুরসেনাপতি ছাড়বি অপথ করবি ହେଲେ ସିନ୍ଦୁର ଦେଲେ ବୋଧ ନଦୀ ତତେ ସିନ୍ଦୁର ଦେବିଲ ସତ କଥା କହୁଥିଲ ତତେ ଭଲ ପାଉଛି ହେଲୋ ବୋହିଲ ତତେ ସିନ୍ଦୁର ଦେଇছিল ମୁଁ ବି ତତେ ହର ହର ମହାଦେବଙ୍କ ପାଖରେ ଯାଇ ତତେ ସିନ୍ଦୁର ଦେବିଲ ହେଲେ ଥରେ ମୋ କଥା ମାନି ଯା ମାନିବୁ ନା ନାଇଁ ଥରୁକେ କହିଲେ ତୋ ମୁଣ୍ଡରେ ପୁରୁନି ନା କଣ ହେଲୋ ଦେଖିଲ ଥରେ ମୋ କଥା ମାନି ଯା ନହେଲେ ତତେ ଏମିତି ଅବସ୍ଥା କରିବି ଅସର ଆସିଲ ଦୌଡ଼ି ଆସ ବାଘ ନେଇଗଲା ଛେଲିକୁ ହେଲେ ଛେଲି ବାଘର ଲଢ଼େଇ ହେବଲ ମୋ କଥା ମାନି ଯା ଦେଖେ ତତେ କେମିତି ଅବସ୍ଥା କରିବି କେହି ବି ମୁଠେ ବଞ୍ଚେଇବି ତୁ ଭାବିଥିଲୁ ଦିନ ମୋ ହିରୋ ଅଛି ମତେ ବଞ୍ଚେଇବ ଏବେ ତତେ କେହି ବଞ୍ଚେଇବିଲ ମୋ କଥା ମାନି ଯା না কহিলি পরা ସତ କଥା କହୁଛୁ ଦେଖ ତତେ କେମିତି ଅବସ୍ଥା କରିଛି
ନରଲୋଭୀ ନରରାକ୍ଷସ ନାରୀକୁ ଅବଲା ଦୁର୍ବଳ ଭାବି କରୁଅଛ ଅତ୍ୟାଚାର। ହେଲେ ମନେ ରଖ, ଏଇ ନାରୀ ଦିନେ ନାରାୟଣ ସାଜି ମହିଷାସୁରର ବୋଧ କରିଥିଲା। ଆଜି ମୁଁ ତୋର ବୋଧ କରିବି। ଏ সেনাপতি গুরুদেব ছি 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 সেনাপতি ছি। আরে এত বড় বলিয়ার্তে হই সামান্য গোটে জঙ্গলি ঝিও পাখরে তুমি আজ হার মানিছ, ধন্য কহিবি তোমাকে। আলো এ মোহিনী, আরে দেখ কଣ তোতে কଣ রাজরানী হেবা পাই ইচ্ছা নাই লো? সেনাপতিକୁ যদি তু স্বামী রূপরে বরণ করে নেবু তাহলে কৌন্ডিন্যর মহারানী হবুল মহারানী। গুরুদেব তোকে অনেক বুঝাইলি হলে বুঝি যাও। ମୋ କଥା ମାନି ଯା। ସେନାପତିକୁ ତୁ ସ୍ୱାମୀ ରୂପରେ ବରଣ କରିନି। ଚୁପ୍ କର ନିଲଜା କୁକୁର। ବା? ମାରା ବାପେ ପାପ କଥା କହ ନା କହୁଛି ହେଲା। দেখিল গুরুদেব কুকুর কইলা কুকুর। ଓ ସେନାପତି গুরুদেব କଣ କହିଲା? কুকুর কহিলা ଆଲୋ ଏ କୁକୁରର କାମ କଣ ଜାଣିଛୁ? କଣ କାମୁଡ଼ିବା? ନାଇଁ ଲୋ ନାଇଁ, କୁକୁର କେବଳ ଭୁଙ୍କିବା ଜାଣେନି, ଦରକାର ପଡ଼ିଲେ ସେ କଞ୍ଚା ମାଂସକୁ ରାମ୍ପୁଡ଼ି ଖାଏ। ସେନାପତି গুরুদেব ଏ ଟୋକିଟା ଏମିତିରେ ମାନିବନି। এই কথা গুরুদেব। ମନେ ଅଛି ନା ସେ ମହାଭାରତର କଥା? ମହାଭାରତରେ ଯେମିତି ପଞ୍ଚ ପାଣ୍ଡବଙ୍କ ଆଗରେ ଦ୍ରୌପଦୀର ବସ୍ତ୍ର ଉଲ୍ଲଂଘନ କରାଯାଇଥିଲା, সেই কথা গুরুদেব। ଆଜି ଠିକ ମୋ ସାମ୍ନାରେ ୟାର ବସ୍ତ୍ର ଉଲ୍ଲଂଘନ କର। গুরুদেব ଆରମ୍ଭ করুছি କର। গুরুদেব। আরে মূর্খ রাজা, ଏ ମୂର୍ଖ ସେନାପତି, ସେନାପତି ଭାବରେ ତତେ ଦେଇଥିଲି ସ୍ଥାନ, ଶେଷରେ ତୁ ପାଲଟି ଗୋଟେ ରାଜଦ୍ରୋହୀ, ଲମ୍ପଟ, ନରରାକ୍ଷସ, ବିଶ୍ୱାସଘାତକ। ମୁଁ ଜଣେ ବିଶ୍ୱାସଘାତକ। ତମ ଘରେ କେତେ ଦିନ ଅଟା ଖାଇ ରହିବି କୁକୁର ଭଳିଆ, ସେଥିପାଇଁ ମୁଁ ଗୋଟେ ସନ୍ତାନ ମୋର ରାକ୍ଷସ। ସେଥିପାଇଁ ମୋ ତମ ନିଜ ପୁଅକୁ ମୋ ବିଷ ଦେଇ ମାରିଲେ। ମୂର୍ଖ ସେନାପତି, ଗୁରୁଦେବ ତୁ ବର୍ତ୍ତମାନ ମୋର ଚକ୍ରବ୍ୟୂହ ମଧ୍ୟରେ ଦେଖୁଛ ଗୁରୁଦେବ, ଅଧର୍ମ। ମନେ ଅଛି ନା ସେଦିନର କଥା? ଆରେ ମୁଁ ଯାଇଥିଲି ଦିନେ ତମ ପାଖକୁ, କିନ୍ତୁ ତମେ ମତେ ପଦାଘାତ କରିଥିଲ ରାଜା। ପଦାଘାତ କଲି ଏଥିପାଇଁ ଯେ ଯଥା ଧର୍ମ ତଥା ଜୟ ଯୁଗ ଯୁଗ ପାଇଁ ସୁନିଶ୍ଚିତ। ନାଇଁ ରାଜା ନାଇଁ, ଅଧର୍ମ ଆସୁଛି ମାନେ ଯଥା ଧର୍ମ ତଥା ଜୟ ହବାକୁ ଦେବିନି। ରାଜା, ଅଧର୍ମକୁ ତମେ ସେଦିନ ଅବମାନନା କରିଥିଲ ବୋଲି ଆଜି ତମର ପୁତ୍ର ମଲା ଦେଖିଲ ଗୁରୁଦେବ, ବାୟାଣୀ ହେଲା, ଏବେ ତମେ ମରିବ। ରାଜା, ଏବେ ବି ସମୟ ଅଛି, ତମେ ଧର୍ମକୁ ତ୍ୟାଗ କର, ଅଧର୍ମର ସେବା କର। ନା, ମୁଁ ଧର୍ମକୁ ତ୍ୟାଗ କରିପାରିବି ନାହିଁ। ତ୍ୟାଗ କରିବନି? ନା ଧର୍ମକୁ ତମେ ଛାଡ଼ି ପାରିବନି? ନା ଛାଡ଼ି ପାରିବନି। ଦେଖିଲେ ଗୁରୁଦେବ, ଏ ମୂର୍ଖ ରାଜା ବହୁତ ବଡ଼ ମା କଥା କହୁଛନ୍ତି ଗୁରୁଦେବ। ସେନାପତି, ଗୁରୁଦେବ ମୁଁ ତମର ଗୁରୁ,
ଗୁରୁଦେବ ତମେ ମୋର ଶିଷ୍ୟ ହଁ ଗୁରୁ ହୋଇ ମୁଁ ତୁମକୁ ମାଗୁଛି ଆଜି ଗୁରୁ ଦକ୍ଷିଣା ମାଗୁଛ ଗୁରୁଦେବ ମାଗୁଣ ଗୁରୁ ଦକ୍ଷିଣା ଆକାରରେ ଦିଅ ମତେ ରାଜା ଚନ୍ଦ୍ରହାସର କଟା ମୁଣ୍ଡ ଏ ଜୟ ଗୁରୁଦେବ ତମ ସାମ୍ନାରେ ଗୁରୁଙ୍କ କଥା ଦେବି এই সামান্য কথাটা দেখো ମୋ ହାତଟା କାଟି ଧରିବେ ପାଇଲୁ ଶାସ୍ତ୍ରୀ গুরুদেব পাইলু পাইলু মূর্খ তবকার মরফল হে সেনাপতি রে ତମେ ତମ ନିଜର କର୍ମଫଳ ନିଜେ ଭୋଗ କରିସାରିଛ ସେନାପତି ଆରେ ଏବେ ତ ମୋ ପାଇଁ ମୋତେ ଅସମ୍ଭାଳ ଯାଅ ସେନାପତି ବର୍ତ୍ତମାନ ତମେ ତମ ଗନ୍ତବ୍ୟ ପଥରେ ଚାଲିଯାଅ ଯାଅ ସେନାପତି তুমি মো গুরুদেব গুরুদেব রক্ষা করো ଆଉ ତୁ ବି ମନେ ରଖ ଧର୍ମ ମୁଁ ହେଉଛି ଏଇ ରାଜ୍ୟର ରାଜା ତେଣୁ ରାଜା ଆଦେଶ ଚିରଦିନ ପାଇଁ ମୋ ରାଜ୍ୟରୁ ତୁ ଶୀଘ୍ର ଚାଲିଯା ନଚେତ୍ ଚିରଦିନ ପାଇଁ ପୃଥିବୀର ଅଧର୍ମର ବିନାଶ ସୁନିଶ୍ଚିତ ହଁ ରାଜା ଚନ୍ଦ୍ରହାସ କିଚକ ବାହୁବଲେ ବିରାଟ ରାଜା ସେଦିନ କିଚକର ପରାକ୍ରମ ନେଇ ବିରାଟ ରାଜା ବୋଲାଉଥିଲା ହେଲେ ଆଜି ବି ମୁଁ ଠିକ୍ ସେମିତି ତମ ନିଜର ସେନାପତିକୁ ମୋ ହାତର ହତିଆର କରି ମୁଁ ବଳବାନ ଦେଖାଉଥିଲି ଆଜି ମୁଁ ମାନୁଛି ରାଜା ଆଜି ମୁଁ ମାନୁଛି ଧର୍ମ ଥିଲା ଧର୍ମ ଅଛି ଧର୍ମ ରହିବ ନାଇଁ ରାଜା ନାଇଁ ରହିବ ଅଧର୍ମ ଧର୍ମ ଥିଲା ଧର୍ମ ଅଛି କିନ୍ତୁ ଆଗକୁ ରହିବନି ଧର୍ମ ଦ୍ୱାପରର ଅନ୍ତ ହୋଇ ଯେତେବେଳେ କଳିର ଆଗମନ ହବ ମନେ ରଖ ରାଜା ଦ୍ୱାପରର ଅନ୍ତ ହୋଇ ଯେତେବେଳେ କଳିର ଆଗମନ ହବ ସେ କଳି ଯୁଗରେ ମୁଁ ଆସିବି ପୁଡ଼ିଏ ପୃଥିବୀ ପୃଷ୍ଠକୁ ସାଙ୍ଗରେ ଆଣିବି ରାଜା ପାଞ୍ଚ ଅନୁଚର ହିଂସା ଲୋଭ କାମ କ୍ରୋଧ ମୋହ ଏ ପାଞ୍ଚ ଅନୁଚରକୁ ସାଙ୍ଗରେ ନେଇ ଆସିବି ମୁଁ ଏ ପୃଥିବୀ ବକ୍ଷକୁ ସେଦିନ କେହି ତୁଣ୍ଡରେ ଉଚ୍ଚାରଣ କରିବେନି ଧର୍ମ ସମସ୍ତେ ହେବେ ଅଧର୍ମର ସେବକ ମନେ ରଖ ଦ୍ୱାପରର ଅନ୍ତେ କଳିର ଆଗମନ ସେ କଳି ଯୁଗରେ ଅଧର୍ମ ଆସିବ ପୃଥିବୀକୁ ଏକ ଛତ୍ରବାଦୀ ହୋଇ କରିବ ଆଜି ପାଇଁ ମୁଁ ଯାଉଛି ରାଜା ଆଜି ପାଇଁ ମୁଁ ଯାଉଛି ଯା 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 ଯେତେ ଶୀଘ୍ର ପାରୁଛୁ ରାଜ୍ୟ ଛାଡ଼ି ଚାଲିଯା
নিজ অধর্ম আসিব কলি যুগরে আজি পাই আসুচি ଓ ଏକ ଅଶାନ୍ତ ଗ୍ରହର ବିଲୋପ ଘଟିଲା ମୋ ରାଜ୍ୟ ଝିଅ ମୋହିନୀ ବୀର ଷଣ୍ଢ ମାର୍କା মহারাজ ଆସ ଆମେ ଯିବା କୌଣ୍ଡିନ୍ୟକୁ নিশ্চয় ହେନାକାମାଙ୍କର ଭୂମିଷ୍ଠ ପ୍ରଣାମ। ଉଠ ଝିଅ कहीं सही मूर्ख चंद्रहास पुत्र को बंद करी लुचि अछि मूर्ख राजा समर प्रांगणे आज भीमसेन कद घात सहारिब चंद्रहास रे बाबू भीम आ मोर संगे जुत कर मूर्ख जंगल सवार तू ही किरा करिबु समार पुणी भीमसेन साथे मुके सामान्य नहीं भात भीम खाई खाई कर पोड़ होलिया ही जुजे बड़ी बड़ी कथा कहूचू आ तोर बड़ी में छोड़ई देबी बे आ मोर सामान्य जंगली सवार कहूला कथा कहीं कहीं सही मूर्ख चंद्रहास पुत्र को बंद करे लुचि अछि चंद्रहास आम सम्मुखे तुलबुद्धि भृगधर फिर नुहे राजा चंद्रहास मूर्ख राजा प्रेमदर देवी मु छड़ाई हिना वाला वृषक पुत्र को मो युद्ध रे परास्त करी हरियछु बंदी हरियछु भीमसेन को जिनि जीवरणे राज्यर मुखरे आज पड़िछु मुसिक सिंह मुखे शशक प्रकार हयाधारी कारण मो संगतरे कूटनीतिर चक्रांतरे बशवर्ती होई महाभारत युद्ध को जिणी गल बोली भाविछंती आज मध्य जिणी जीव तुमे मो राजा चंद्रहास धर्मर रक्षक कहूछि युद्धर आह्वान धरास्त्र कररण धन्य धन्य तुम्हें राजा
ମଧ୍ୟମକୁ କରିକି ପରାସ୍ତ ଅଟ ତୁମେ ପ୍ରଶଂସାର ପାତ୍ର। ତୃତୀୟ ପାଣ୍ଡବ ପ୍ରଶଂସାର ନାହିଁ ପ୍ରୟୋଜନ। ବାକି ରହିଥିଲ ତୁମେ। ବର୍ତ୍ତମାନ ଚନ୍ଦ୍ରହାସ ସମ୍ମୁଖରେ ଦିଅ ତୁମ ବୀରତ୍ୱର ପରିଚୟ। ଚନ୍ଦ୍ରହାସ ଜାଣିନାହ ମୋର ମହିମା। ସ୍ୱର୍ଗ ମତ୍ୟ ପାତାଲ ଜିଣିଛି ଏକାକି, ତଥାପି ତୁମେ ଯୁଦ୍ଧ କରିବ ବୀର ଫାଲ୍ଗୁନି ସହିତ। ତମେ ଠିକ କହିଛ ପାର୍ଥ। ମରିବା କିମ୍ବା ମାରିବା ଏ ହେଉଛି କ୍ଷତ୍ରିୟର ଧର୍ମ। ତେଣୁ ଯୁଦ୍ଧ ମୁଁ କରିବି ଅବଶ୍ୟ। ଚନ୍ଦ୍ରହାସ ଏଥର ନ ବର୍ତ୍ତିବ ଅର୍ଜୁନ ହସ୍ତରୁ। ଏଇ ଦେଖ ପେଶୁ ଅଛି ପାଶୁପାତ ସର। ଯୁଦ୍ଧ ବନ୍ଦ କର, ଯୁଦ୍ଧ ବନ୍ଦ କର। ଭକ୍ତ ଚନ୍ଦ୍ରହାସ ସଖା ଅର୍ଜୁନ ପରୀକ୍ଷା ମୋ ହୋଇଅଛି ଶେଷ। ହେ କମଲା ରମଣ ମେଘନି ଦରଦ ଘନଶ୍ୟାମ, ଏତେ ଦିନେ ପାପିର ମରେ ପଡ଼ିଲା ପ୍ରଭୁ। ସର୍ବହରା ଚନ୍ଦ୍ରହାସକୁ ଦେଇଛ ଦର୍ଶନ, ଶ୍ରୀଚରଣେ ପ୍ରଣିପାତ କରୁଛି ଠାକୁରେ। ଭକ୍ତ ଚନ୍ଦ୍ରହାସ ପ୍ରଭୁ ଅଧର୍ମର ବିନାଶ କାରଣେ ଧର୍ମ ରକ୍ଷା ଅର୍ଥେ ନବ ଭାବେ ଜାରିଥିଲି ନବ ଯଜ୍ଞ ନଈ। ଭକ୍ତର ଭକ୍ତିକୁ ଦେଇ ଯଜ୍ଞର ଆହୁତି, ଯଜ୍ଞ ଶେଷେ କହୁଅଛି ତୁମକୁ ନୁହେଁ ଖାଲି ଧ୍ୱଂସ କର୍ତ୍ତା ମୁହିଁ। ହେ ଭକ୍ତ ବତ୍ସଳ ଭାବଗ୍ରାହୀ ପ୍ରଭୁ ନାରାୟଣ, ତମ ପୂଜାର୍ଚ୍ଚନା ପାଇଁ ମୋ ପାଖରେ କିଛି ନାହିଁ ପ୍ରଭୁ। ରାଜ୍ୟ ଐଶ୍ୱର୍ଯ୍ୟ ପୁତ୍ର ପତ୍ନୀ ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥରେ। ସର୍ବହରା ହୋଇ ଆଜି ରାଜା ଚନ୍ଦ୍ରହାସ ଅପେକ୍ଷା କରିଛି କୃଷ୍ଣାର୍ଜୁନ କରିବ ଦର୍ଶନ। ହେ ଗୋଲକ ବିହାରୀ ବିଷ୍ଣୁ, ହେ ମଧୁସୂଦନ, ଏହି ଅଶ୍ରୁକୁ ଅଞ୍ଜଳି ଭାବରେ ପ୍ରଦାନ କରୁଛି ପ୍ରଭୁ, ସାଦରେ ଗ୍ରହଣ କରନ୍ତୁ। ଭକ୍ତ ଚନ୍ଦ୍ରହାସ ପ୍ରଭୁ ତୁମର ଭକ୍ତିରେ ପ୍ରୀତି ହୋଇ ଦେଉଛି ଅଭୟ ରାଜ୍ୟ ଐଶ୍ୱର୍ଯ୍ୟ ପୁତ୍ର ପତ୍ନୀ ସହ ଏକ ନିମ୍ନ ନଗ୍ର। ଧନ୍ୟ ହେଲି ପ୍ରଭୁ, ଆଉ କିଛି ଲୋଡ଼ା ନାହିଁ ମୋର। ଉଠ ବିରାଟ ସର୍ଦ୍ଦାର, ପରୀକ୍ଷା ମୋ ଆଜି ହୋଇଅଛି ଶେଷ। ପୁତ୍ର ମକରକ୍ଷ ବିରାଟ ସର୍ଦ୍ଦାର କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏଇ ଦେଖ ସମସ୍ତେ ଗୋଲକ ବିହାରୀ ନିଜେ କରିଛନ୍ତି ବିଜେ। ସବୁ ତୁମରି ନାଟକ। ପ୍ରଭୁ ମୁଁ ସବୁ କିଛି ବୁଝି ସାରିଛି। ପୁତ୍ର ବୃଷକେତୁ ସହ ଧରି ଯଜ୍ଞ ଅତିରେ ଘେନି ଚାଲ ହସ୍ତିନା କଟକ। ଭୀମସେନ ମନୁ ତେଜି ଅଭିମାନ, ସ୍ଥିର ହୁଅ ବଶ୍ୟ। ନାଟୁଆର ନାଟକ ଯେ ହୋଇନାହିଁ ଶେଷ, ରହିଅଛି କିଛି ଅଂଶ ବାକି। ବିରାଟ ସର୍ଦ୍ଦାର ମୋହିନୀକୁ କନ୍ୟା ବେଶ କରି ଆଣ ଚଞ୍ଚଲି। ଭକ୍ତ ଚନ୍ଦ୍ରହାସ ପ୍ରଭୁ ବୃଷକେତୁକୁ କାରାଗାର ବନ୍ଧନରୁ ମୁକ୍ତ କରି ବର ବେଶେ ଆଣ ଏଠାକୁ। ବୃଷକେତୁ ମୋହିନୀର ଆଜି ହେବ ଶୁଭ ମାଙ୍ଗଲିକ ଶୁଭ ପରିଣୟ।